ଚର୍ଚ୍ଚାରେ ଲକ୍ସରୀ ଫ୍ରୁଟ୍ସ ଅଙ୍ଗୁର ଆକାର ଯେମିତି ସ୍ୱାଦ ବି ସେମିତି ସାମିଲ ହେଲା ଲକ୍ସରୀ ଫ୍ରୁଟ୍ସରେ। ହେଲେ ଯାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର ଗୋଟିଏ ଅଙ୍ଗୁରର ଦାମ 35,000 ଟଙ୍କା। ରୁବି ରୋମନ ଜାପାନର ଏହି ଲକ୍ସରୀ ଫ୍ରୁଟ୍ସ ଅଙ୍ଗୁରକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ପୂର୍ବରୁ ଆମ୍ବ ବଗିଚାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଯେଉଁ ମହଙ୍ଗା ଆମ୍ବର ଦାମ ରହିଥିଲା 2.5 ଲକ୍ଷ ଟଙ୍କା, ଏହାରି ଭିତରେ ଜାପାନର ଏହି ଫଳକୁ ନେଇ ଚର୍ଚ୍ଚା ଚାଲିଛି। ରୁବି ରୋମନ ନାମକ ଅଙ୍ଗୁର ନିଜର ଆକାର ଓ ସ୍ୱାଦ ପାଇଁ ଏହାକୁ ଲକ୍ସରୀ ଫ୍ରୁଟ୍ସରେ ସାମିଲ କରାଯାଇଛି। ଏହି ଅଙ୍ଗୁର ସାମାନ୍ୟ ଲାଲ ହୋଇଥିବା ବେଳେ ଏହାର ଆକାର ଓ ଗଠନ ପୁରା ସମାନ, ଆଉ ଏହାର ସ୍ୱାଦ ଏକଦମ ମିଠା। ତେବେ ଏହାକୁ ଜାପାନର ଇଶିକାୱା ପ୍ରି ଫ୍ରକ୍ଚୁରାଲ ପ୍ରସ୍ତୁତ କରିଥିଲା। କିଛି ବର୍ଷ ପୂର୍ବେ ଜାପାନର ନିଲାମରେ 24 ଅଙ୍ଗୁରକୁ 8,17,000 ଅର୍ଥାତ୍ ଗୋଟିଏ ଅଙ୍ଗୁରର ଦାମ 35,000 ଟଙ୍କାରେ ବିକ୍ରି କରାଯାଇଥିବା ଜଣାପଡ଼ିଛି। ଏହି ଅଙ୍ଗୁରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନାଯୋଗ୍ୟ ଯେ ଏହି ଅଙ୍ଗୁରକୁ ସମସ୍ତେ ବିକ୍ରି କରିପାରିବେ ନାହିଁ, ଏହାର ବିକ୍ରି ପାଇଁ କଡ଼ାକଡ଼ି ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।